ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକର ଅନକାପୁର ଗାଁର ନିଶା ଲାକ୍ରା। ସ୍ୱାମୀ ଦାଦନ କଲେ ଏବଂ ସେ ଗାଁରେ ପର ଘରେ ମଜୁରୀ କଲେ ପରିବାର ଚଳେ। ଆଜକୁ ପ୍ରାୟ 15 ବର୍ଷ ହେବ ସ୍ୱାମୀ ସ୍ତ୍ରୀ ଅନକାପୁର ଗାଁରେ ରହୁଛନ୍ତି। ଆଧାର କାର୍ଡ ମଧ୍ୟ ଅଛି। ନିଜସ୍ୱ ଘର ନଥିବାରୁ ପର ଘର ଉପରେ ନିର୍ଭର କରୁଛନ୍ତି ଏହି ଦାଦନ ପରିବାର। କାଠ ଗଣ୍ଡିରେ ଠିଆ ହୋଇଥିବା ଏହି ଘର ଭୁଷୁଡ଼ିବା ଅବସ୍ଥାରେ। ଆବାସ ଯୋଜନାଟିଏ ପାଇଁ ସ୍ଥାନୀୟ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଘରଟିଏ ମିଳୁନି। ଗୋଟିଏ ପଟେ ଆର୍ଥିକ ଅନଟନ ଓ ଅନ୍ୟପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଏସବୁକୁ ନେଇ ଚିନ୍ତାରେ ସ୍ୱାମୀ ସୁରଜ ଓ ସ୍ତ୍ରୀ ନିଶା। ଭଡ଼ା ଘର ମେ ରହୁଛୁ ଆର ଖେତ ନା ଖାଲା ନି କୁଛୁ ନେଇ ଚଉଲ କାର୍ଡ ବି ନେଇ ନା ମୋର ମୁନିଷ ତ ଆନ୍ଧ୍ରା ଗଲା ଏଟା ଖଣି ପଇସା ପଇସା ପକାଲେ ଘିନି ଘିନି ଖୋଉଛୁ ଆର 15-12 ସେଲାନ ଆମକୁ ଲଗେ ରହିବାଟା ଭୂତି ଯାଏସୁଁ ଲୋକର ଘରେ ଡାକଲେ ସେଟା ଭୂତି କରି କରି ଖୋଉଛୁ। 15-12 ସେଲାନ ଆମର ଘରେ ଅଛନ୍ ନା ରାସନ ନି ନା କିଛୁ ନି କେତେ ଥର ବି କମ୍ପ୍ଲେନ୍ କଲେ ବି ରାସନ ଗୋଟେ ବି ଆସବାର ନି କି ଘର ନି କି କିଛୁ ନି। ଅନ୍ୟପଟେ ସରକାରଙ୍କ ପିଡିଏସ୍ ପାଇବାରୁ ବଞ୍ଚିତ ନିଶା ଲାକ୍ରା ପର ଘରେ ଖଟି ଦୋକାନରୁ କିଣୁଛନ୍ତି ଚାଉଳ। ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡଟିଏ ପାଇଁ ପ୍ରଶାସନକୁ ଆବେଦନ କରି ଠକି ଗଲେଣି, ହେଲେ ରାସନ କାର୍ଡ ମିଳୁନି। ଏହି ଅସହାୟ ପରିବାର ଭୂମିହୀନ ପରିବାର ଥିବାବେଳେ ଆବାସ ଯୋଜନା ଏବଂ ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି, ହେଲେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଦାଦନ ରୋକିବାକୁ ରାଜ୍ୟ ସରକାର ଦାଦନ ପରିବାରକୁ ବିଭିନ୍ନ ଯୋଜନାରେ ସାମିଲ କରାଯାଉଛି ବୋଲି ବାହାବାହା ମାରୁଛନ୍ତି, ହେଲେ ଅନକାପୁର ଗାଁରେ ଏହା ପ୍ରହସନ ପାଲଟିଛି। ଆଜ୍ଞା ଏମାନଙ୍କର କିଛି ନେଇ ନା ଏମାନେ ଆନ୍ଧ୍ରା ଫାନ୍ଧ୍ରା ଯାଇକରି ଚଲୁଛନ୍, ଭଡ଼ା ଘର ଗୋଟି ରହୁଛନ୍, ତାଙ୍କର ଘର ନେଇ ଦ୍ୱାର ନେଇ କିଛି ନି, ଜମିନ ନେଇ, ବାଡ଼ି ନେଇ, ରାସନ କାର୍ଡ଼ ବି ନେଇ ମିଲ୍ବାର ସେମାନଙ୍କେ ଖୁବ୍ ଅବସ୍ଥାନେ ଚଲୁଛନ୍, ଆନ୍ଧ୍ରା ଫାନ୍ଧ୍ରା ଯାଉଛନ୍, ଖୁବ୍ ଗୁଲଗୁଲା ନାଇଁ ଅଛନ୍, ଇନେ ଘର ଦ୍ୱାର ଗୋଟେ ମିଲ ସେମାନଙ୍କେ ସବୁ କଥା ରାସନ କାର୍ଡ଼ ବି ମିଲ। ଯେନ୍ ଲିସା ଲାକ୍ରାର କଥା କହୁଛନ୍ ସେଟା ମୁଇଁ ଅନକାପୁର ଗ୍ରାମକେ ଯିମି, ତାର ଘରକେ ଭେଟି କରି ଲିସା ଲାକ୍ରା ଯେନ୍ କାଗଜପତ୍ର ଆପ୍ଲାଏ କରିଛନ୍, ହେଲେ ବି ମୁଇଁ ଆର୍ ପାରେ ଯାଇକରି କଲେକ୍ସନ୍ କରି କରି ଭିଡ଼ିଓ ସାଙ୍ଗେ କଥା ହେଇକରି ଉପରକେ ପଠାମି ବୋଲିକରି ମୁଇଁ ଲିସା ଲାକ୍ରାର ରାସନ କାର୍ଡ଼ ଘର ଲାଗି ସୁବିଧା କର୍ମି ବୋଲି ମୁଇଁ। ଆବାସ ଯୋଜନା ସେ ମାନେ ସେ ଇନକ୍ଲୁଜନ ଲିଷ୍ଟରେ ନଥିଲେ ଦେଇ ହବନି, ତେଣୁକରି ସେଟା ସେ ତାଲିକାକୁ ପ୍ରଥମେ ଆଣିବାକୁ ପଡ଼ିବ, ଆଣିଲେ ଯାଇକିରି ସେ ପୁଣି କେବେ ଡେରି ହବ। ଆଉ ସେ ବିପିଜୟ ସ୍କିମଟା ନାହିଁ, ବନ୍ଦ ହେଇଗଲାଣି, ଯେ ତେଣୁକରି ଯାହା ହବ ସେ ପିଏମ୍ଆଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି ପ୍ରଶାସନ ନିରବ, କାହିଁକି ଅସହାୟଙ୍କ ଦୁଃଖ ବୁଝୁନାହାନ୍ତି ସରକାର? ଆବାସ ଯୋଜନା ଏବଂ ରାସନ କାର୍ଡ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି କରିବାକୁ ପଡୁଛି ସଂଘର୍ଷ? ନିଶାଙ୍କ ପରିବାରକୁ କେବେ ମିଳିବ ସରକାରୀ ସହାୟତା, ତାହା ଉପରେ ରହିଛି ନଜର। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।